ନମସ୍କାର, ଶୁଭ ସକାଳ। ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ। ସକାଳୁ ଗାଧୋଇ ପାଧୋଇ ରେଡ଼ି ହେଇଗଲି ଆଉ ଭାବିଲି ଆଜି କିଛି ହାଲକା ଫୁଲକା ଜଳଖିଆ କରିବି, କାରଣ ଆପଣମାନେ ଜାଣିଛନ୍ତି ଆମ ଘରେ କଣ୍ଟିନ୍ୟୁ ଛଣାଛଣି ଚାଲିଛି। ତା ପାଇଁ ମୁଁ ମାନେ ଆଉ କିଛି ପାଟି ଭଲ ଲାଗୁନି ଖାଇବା ପାଇଁ। ସେଥିପାଇଁ ଭାବିଲି ସକାଳୁ ଜଳଖିଆରେ ରୁଟି ଟିକେ ଆଉ କିଛି ହାଲକା ଫୁଲକା ସନ୍ତୁଳା ହଉ କି ଭଜା ବନେଇଦେବି। କିନ୍ତୁ ତାପରେ ମୁଁ ଏପଟେ ପଳେଇ ଆସିଥିଲି ଅଟା ଦଳିକି ବେଲିବା ପାଇଁ। ମହାଶୟ ପଳେଇ ଆସିଲେ, ପରଟା ହେବ। ସେଥିପାଇଁ ସେ ତାଙ୍କର, ମୁଁ ଗୋଟେ ବେଲି ଦେଉଥିଲି, ସେ ପରଟା କଲେ। ପରଟା ସହିତ ବି ଆମର ସାଇଡ଼୍ରେ ଦେଖନ୍ତୁ ବସିଛି ପ୍ରେସର୍ କୁକର୍, ସେଇଟା ଆଳୁ କଷା ହେବ, ଯେଉଁଟା ଆଳୁଦମ। ପୁଣି ସକାଳର ଜଳଖିଆ ରେଡ଼ି ହେଇଗଲା, ପରଟାକୁ ଆଳୁଦମ। ତାକୁ ଖାଇକି ଟିକେ ରେଷ୍ଟ କରିଦେଲୁ। ତାପରେ ଆଜିର ଖରାବେଳର ସବୁଯାକ ରୋଷେଇ ଆମର ପାଏଲ ବନେଇଛନ୍ତି। ଏଇଟା ହେଉଛି ପୋଟଳ କୁର୍ମା। ଆପଣମାନେ ଭାବୁଥିବେ, ପାଏଲ ତ ସବୁ ବନାଉଛନ୍ତି, ଇଏ ପୁରୁଷ ହାତ କାହାର କାହାର ଆଉ ଆଙ୍କର। ସେମାନେ ଯାହା ବି ଘରେ ବନା ହେବ, ସିଏ ଗୋଟେ ପର୍ସନାଲ୍ ତଡ଼କା ଦେବା ପାଇଁ ତାଙ୍କର ପଳେଇ ଆସିବେ। ସତ ଗୋଟେ ବହୁତ ବଡ଼ ରୋଷେଇଆ। ଯାହା ହଉ, ଏପଟେ ଆମର ଛତୁ କଟା ହେଇ ଥୁଆ ହେଇଛି, ଛତୁର ଗୋଟେ ଆଇଟମ୍ ବନିବ। ଏପଟେ ଆମର ଫୁଲକୋବି ଚିପ୍ସ ସବୁ ରେଡ଼ି ହେଇଗଲା। ଏବେ ଦେଖନ୍ତୁ ଦୁଇଟା ଆଇଟମ୍, ଗୋଟେ ମଟର ପନିର ଆଉ ତା ପୂର୍ବରୁ ଯେଉଁ ଆଇଟମ୍ଟା ଥୁଆ ହେଇଛି, ସେଇଟା ଆମର ପଡ଼ିଶା ଘର ମା ଦେଇଛନ୍ତି ମୋ ପାଇଁ। ଆଉ ବାକି ତକ ସବୁ ପାଏଲ ବନେଇଛନ୍ତି ଆଉ ନିଜେ ନିଜେ ସବୁ ସାଇଜ୍ରେ ସଜେଇଛନ୍ତି ବି। ଆଉ ମୋତେ ଏବେ ପର୍ସନାଲି ଫିଲ୍ ହେଉଛି କି ମୁଁ ଗୋଟେ ମହାରାଣୀ, କାରଣ ନା ଅଫିସ୍ ଟେନସନ୍ ଅଛି, ନା ରୋଷେଇ ବାସ ଟେନସନ୍ ଅଛି। ଇଭିନ୍ ଖାଇବାକୁ ବି ମାନେ ଖୋଇ ଦେଉଛନ୍ତି। ଆଜି ପର୍ଯ୍ୟନ୍ତ ମୁଁ ବାହାଘରର 3 ବର୍ଷ ହେଇଗଲାଣି, ମୁଁ କେବେ ବାଢ଼ିକି ବି ନିଜେ ଖାଇନି। ଆଉ ମମି ସବୁବେଳେ ବାଢ଼ି ଦେବାର। ଏବେ ମୁଁ ଆରାମସେ ଖାଇଲି। ସବୁ ଆପଣ ଦେଖିପାରୁଥିବେ, ଏତେ ସବୁ ଖାଇବି। ତାପରେ ଏବେ ଯାଇକି ନିଘୋଡ଼ ନିଦରେ ଶୋଇବି। ତାପରେ ଶୋଇଛି କି ନାହିଁ। ସୋନିଆ ଆଣିଛି ସବିତା ପାଇଁ। ସବିତା ପାଇଁ ସୋନିଆ। ଦେଖ, କ'ଣ କହିବ ତମେ? ଯେମିତି ଦେଖାଯାଉଛି, ମୁଁ କ'ଣ କହିବି? କହୁନ, ଖାଇ ଖାଇ ମୋଟା ହେଇଛି। ଖାଇକି ମୋଟା ହେଇ ପଳେଇବି। ଖାଲି ମୁଁ ଖାଉଛି, ଇଏ ଆଉ କିଛି ଖାଉନାହାନ୍ତି। ଆମକୁ ତ କିଛି ଭଲ ଲାଗୁନି, ଆଉ କ'ଣ ଖାଇବେ?